ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଏଇଠି ମୁଁ ସବୁ ପରିବା କାଟିକି ରଖିଦେଇଛି। ଚିଙ୍ଗୁଡ଼ିକି ବି ଧୋଇକି ଲୁଣ ହଳଦୀ ପକାଇକି ରଖିଦେଇଛି। ମସଲା ବାଟି ଦେଇଛି, ଚିଙ୍ଗୁଡ଼ି ଭାଜିଦେଲି, ଭାତ ବି ହେଇଯାଇଛି। ଭାତ ବି ଦେଖିଦେଇଛି, ଭାତଟା ହେଇଯାଇଥିଲା, ମୁଁ ଗାଳି ଦେଇଛି। ମୋର ଗୋଟେ ନୀତି, ମୁଁ ଆଗେ ସବୁ ସଜାଡ଼ିବି, ତାପରେ ଯାଇକି ରାନ୍ଧିବି, ନହେଲେ ମୋତେ ମଝିରେ କିଛି କରିବାକୁ ଇଚ୍ଛା ନାହିଁ। ଚିଙ୍ଗୁଡ଼ି ଭଜା ହେଇସାରିଲା ପରେ ସେ କଡ଼ାରେ ତେଲ ପକାଇ ଟିକେ ଜିରା ଫୁଟେଇ, ତାପରେ ବାଟିକି ରଖିଥିବା ମସଲାକୁ ପକାଇ ଦେଇ, ଓ ମୋ କ୍ୟାମେରା ବନ୍ଦ ହେଇଗଲା। ନାରେ, କିଛି ହେଇନି, କ୍ୟାମେରା ବନ୍ଦ ହେଇନି। ତାପରେ ଏଇଠି ମସଲାକୁ ଗୋଳେଇକି, ମସଲା ପାଣି ଦେଇକି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ମସଲା ପକାଇକି ଘାଣ୍ଟି ଦେବା। ତାପରେ ଟମାଟୋ ପକାଇଦେଲି। ଘାଣ୍ଟି ଘୁଣ୍ଟି ଦେଇ ମସଲା ଏବେ ରେଡ଼ି। ତାପରେ ପକାଇଦେବା ଆମେ ପରିବା। ପରିବାକୁ ଘାଣ୍ଟି ଘାଣ୍ଟି ଘୁଣ୍ଟି ତାକୁ ଟିକେ ଘୋଡ଼େଇ ଦେଇ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆଉ ଗୋଟେ କଥା କହିବି ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି। ଏଠି ମୁଁ ଟିକେ ପାଣି ଦେଇ ଦେଇଛି। ସିଝିଗଲାଣି ପରିବା। ସିଝିଗଲା ପରେ ପୋଇପତ୍ର ପକାଇଦେବା। ପୋଇପତ୍ରକୁ ପକାଇ ଦେଇକି ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ, ପୋଇପତ୍ର ଟିକେ ହେଲା ପରେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ିକି ପକାଇ ଦେଲା ପରେ ଫାଇନାଲି ଆମ ତରକାରୀ ରେଡ଼ି ହେଇଗଲାଣି। ପ୍ଲିଜ୍ ସାଙ୍ଗମାନେ, ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଟାଟା।